ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ପରିବା କଟା ହେଉଛି, ଭାତ ହେଇଯାଇଛି ମଧ୍ୟ। ଦେଖିପାରୁଥିବେ, ଏଠି ଆମର ସବୁ ସାଧା ଘାଣ୍ଟ ପାଇଁ ଆଳୁ ସବୁ କଟା ହେଇକି ଡାଲି ମଧ୍ୟ ବତୁରିଆ ହୋଇସାରିଛି। ଏଠି ଶାଗ ପାଇଁ ଆମର ବଡ଼ ଭାଇ ଛଡ଼ା ଛୁଡ଼ି କରନ୍ତି, ରାଜା ଏବଂ ଅଦା ରସୁଣ ପେଷ୍ଟ କରୁଛି। ଏଠି କରେଇରେ ତେଲ ପଡ଼ିଯାଇଛି, ତା ସହିତ ପିଆଜ ପଡ଼ିଛି, ତା ସହିତ ଟମାଟୋ କଟା ହେଇକି ଟମାଟୋ ମଧ୍ୟ ପକେଇବା ହେଲା। କରେଇ ତେଲ ସହିତ ଭଜା ଚାଲିଛି। କିଛି ସମୟ ଭଜି ସାରିଲା ପରେ, ତାପରେ ପିଆଜ ଟିକେ ହେଇସାରିଲା ପରେ ଆମେ ଏଥର ମସଲା ମସଲି ସବୁ କଷିବା ପାଇଁ ପକାଇବା। ଏଥର ରେଡ଼୍ ଚିଲି ପକାଇ ହେଉଛି। ରେଡ଼୍ ଚିଲି ପକାଇ ସାରିଲା ପରେ ତାକୁ ଥୋଇଥିଲୁ। ସବୁ ପ୍ରକାର ମସଲା ପକାଇ ସାରିଲା ପରେ ତାକୁ ଟିକେ ଭଲକି ପୁରା ସ୍ୱାଦିଷ୍ଟ ପୁରା କରା ଦିଆଯାଇଛି। ତା ସହିତ ଡାଲି ଫାଳ, ତା ପରିବା ପତ୍ର ସବୁ ପକାଇ ହେଲା। ସବୁ ପରିବା ଆମର ବି ବିନ୍, ଭଣ୍ଡା, ଗାଜର ସବୁ ପକାଇକି ଘଣ୍ଟା ହେଉଛି। ଦେଖନ୍ତୁ, ଭଲ ଭାବରେ ଘଣ୍ଟି ସାରିଲା ପରେ ତାର ଗରମ ମସଲା ଆମର ପକାଇ ହେଲା। ଗରମ ମସଲା ପକାଇଲା ପରେ ଗରମ ଗରମ ତରକାରୀ ଓହ୍ଲିଆ ହେଇକି ଗଲା। ବଡ଼ ଭାଇ ଆମର ବାଢ଼ୁଛନ୍ତି। ତା ସହିତ ଶାଗ ଭାତ ହେଇସାରିଛି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ।